Welcome to Sharp Education. ପିଲାମାନେ, ଆଜିର ଅଧିବେଶନକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ଅଧିବେଶନକୁ। ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ସମସ୍ତ ପଦାର୍ଥକୁ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଜୀବ ଆଉ ଅନ୍ୟଟି ନିର୍ଜୀବ। ପ୍ରତ୍ୟେକ ଜୀବ ଜନ୍ମ ହୁଏ, ବୃଦ୍ଧି ଘଟେ, ବିକାଶ ଘଟେ, ପ୍ରଜନନ ଘଟେ, ଶେଷରେ ମୃତ୍ୟୁ ଘଟେ। ଏହି ସମସ୍ତ କାର୍ଯ୍ୟ ପାଇଁ ଜୀବମାନଙ୍କର ଖାଦ୍ୟ ଆବଶ୍ୟକ ପଡ଼ିଥାଏ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ। ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ତ ପିଲାମାନେ, ଆମେ ଜାଣିଲେ କି ଜୀବମାନଙ୍କୁ ଖାଦ୍ୟର ଆବଶ୍ୟକ ପଡ଼ିଥାଏ। ଏବେ ଆମେ ଜାଣିବା ଖାଦ୍ୟର ପ୍ରକାର ବିଷୟରେ। କହିଲ ପିଲେ, ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ନାହିଁ। ପ୍ରାୟତଃ ସମସ୍ତେ ଭାତ ଖାଆନ୍ତି। ତା ସହିତ ନିଜ ଇଚ୍ଛା, ପରିସ୍ଥିତି ଏବଂ ନିଜ ଶରୀରର ଆବଶ୍ୟକ ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି, ଯେପରି ଭାତ, ଡାଲି, ତରକାରୀ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏବେ ଆମେ ଜାଣିବା ଖାଦ୍ୟର ଉପାଦାନ ବିଷୟରେ। ତୁମେ କହିପାରିବ କି ଭାତ କିପରି ରନ୍ଧାଯାଏ? ଭାତ ତିଆରି କରିବା ପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ ପଡ଼ିଥାଏ? ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଏବଂ ତାପ ଏହି ତିନୋଟି ଉପାଦାନ ଆବଶ୍ୟକ ହୋଇଥାଏ। ସେହିପରି କହିଲ, ଡାଲମା ତିଆରି କରିବା ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ପଡ଼ିଥାଏ? ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଏବଂ ତାପର ଆବଶ୍ୟକ ପଡ଼ିଥାଏ। କହିଲ ପିଲେ, ରୁଟି ତିଆରି କରିବା ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ପଡ଼ିଥାଏ? ଅଟା, ପାଣି, ଲୁଣ ଏବଂ ତାପ। କହିଲ ପିଲେ, ଅଣ୍ଡା ତରକାରୀ ତିଆରି କରିବା ପାଇଁ କେଉଁ କେଉଁ ଉପାଦାନ ଦରକାର ପଡ଼ିଥାଏ? ଅଣ୍ଡା, ତେଲ, ମସଲା, ଲୁଣ, ପାଣି, ହଳଦୀ, ଲଙ୍କା, ପିଆଜ ଇତ୍ୟାଦି। ତ ଆମେ ଦେଖିଲେ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନରେ ପାର୍ଥକ୍ୟ ଦେଖାଯାଏ। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦଠାରୁ ମିଳୁଥିଲା ବେଳେ କେତେକ ପ୍ରାଣୀଙ୍କଠାରୁ ମିଳିଥାଏ। ଆଉ କେତେକ ଉପାଦାନ କିନ୍ତୁ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳିନଥାଏ, ଯେପରି ଡାଲମାରେ ବ୍ୟବହୃତ ଉପାଦାନ ମଧ୍ୟରୁ ଲୁଣ ଏବଂ ପାଣି ଉଦ୍ଭିଦଠାରୁ ମିଳିନଥାଏ। ସେହିପରି ମାଛ ତରକାରୀରେ ବ୍ୟବହୃତ ମାଛ ପ୍ରାଣୀଠାରୁ ମିଳୁଥିଲା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦଠାରୁ ମିଳେ। ଉପରୋକ୍ତ ସମସ୍ତ ଖାଦ୍ୟର ଉପାଦାନକୁ ଦେଖି ଆମେ ଜାଣିଲେ କି ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ଖାଦ୍ୟରେ ଉଦ୍ଭିଦର ଫୁଲ, ଫଳ, ମଞ୍ଜି, ପତ୍ର ଓ କାଣ୍ଡକୁ ବ୍ୟବହୃତ କରାଯାଏ। ପିଲେ, ମୁଁ ତୁମମାନଙ୍କୁ କିଛି ଉଦ୍ଭିଦ ବିଷୟରେ କହିବି। କହିଲ, ତାର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହୃତ ହୁଏ? ସଜନା ଉଦ୍ଭିଦର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ପତ୍ର, ଫୁଲ, ଫଳ। କହିଲ, ମୂଳା ଉଦ୍ଭିଦର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ମୂଳ ଏବଂ ପତ୍ର। କାଙ୍କୁଡ଼ି ଲତାର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ଫଳ। ପିଆଜ ଉଦ୍ଭିଦର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ପତ୍ର, ମୂଳକୁ। କହିଲ, ମୁଗ ଲତାର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ମଞ୍ଜିକୁ। ଅମୃତଭଣ୍ଡା ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ଫଳକୁ। କହିଲ, କଖାରୁ ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ପତ୍ର, ଫୁଲ, ଫଳ, କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କହିଲ, ଫୁଲକୋବିର କେଉଁ ଅଂଶକୁ ଆମେ ଖାଦ୍ୟ ବ୍ୟବହାର କରିଥାଉ? ଫୁଲ ଏବଂ ପତ୍ରକୁ। ଏହିପରି ଅନେକ ଉଦ୍ଭିଦର କିଛି ନା କିଛି ଅଂଶ ଖାଦ୍ୟ ରୂପେ ବ୍ୟବହୃତ କରିଥାଉ। ଏହା ତ ଗଲା ଆମେ ଖାଉଥିବା ଖାଦ୍ୟ ଏବଂ ତା'ର ଉତ୍ସ ଗୁଡ଼ିକ ବିଷୟରେ। ଏବେ ଆମେ ଜାଣିବା ଆମ ପରି ଅନ୍ୟ ଜୀବମାନେ କ'ଣ ଖାଆନ୍ତି। ଆମ ପରି ଅନ୍ୟ ଜୀବମାନେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ମୁଁ ତୁମମାନଙ୍କୁ କିଛି ଜୀବର ନାମ କହିବି, କହିଲ ସେ କ'ଣ ଖାଏ? କୁକୁର କ'ଣ ଖାଏ? ମାଂସ, ଭାତ, ରୁଟି, ଦୁଧ ଇତ୍ୟାଦି। କହିଲ, ପାରା କ'ଣ ଖାଏ? ଧାନ, ମୁଗ, ବିରି ଆଦି ଶସ୍ୟ ଖାଏ। କହିଲ, ସିଂହ କ'ଣ ଖାଏ? ଅନ୍ୟ ପଶୁମାନଙ୍କର ମାଂସ ଖାଏ। କହିଲ, କାଉ କ'ଣ ଖାଏ? ଧାନ, ମୁଗ, କୀଟ, ମୂଷା, ବେଙ୍ଗ ଇତ୍ୟାଦି ଖାଏ। କହିଲ, ଠେକୁଆ କ'ଣ ଖାଏ? ଘାସ ଖାଏ। କହିଲ, ବାଘ କ'ଣ ଖାଏ? ଅନ୍ୟ ଜୀବର ମାଂସ ଖାଏ। କହିଲ, ଘୋଡ଼ା କ'ଣ ଖାଏ? ଘାସ ଖାଏ। ଏହିପରି ଅନ୍ୟ ଜୀବମାନଙ୍କର ଖାଦ୍ୟରେ ମଧ୍ୟ ଭିନ୍ନତା ଦେଖାଯାଏ। ଏଥିରୁ ଆମେ ଜାଣିଲୁ କି କେତେକ ଜୀବ କେବଳ ପ୍ରାଣୀଜାତୀୟ ଖାଦ୍ୟ ଖାଉଥିଲା ବେଳେ କେତେକ ଜୀବ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଉଛନ୍ତି ଓ କେତେକ ଜୀବ ଉଭୟ ପ୍ରକାର ଖାଦ୍ୟ ଖାଉଛନ୍ତି। ଏହି ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନଙ୍କୁ ଆମେ ଶାକାହାରୀ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଠେକୁଆ, ଘୋଡ଼ା, ହରିଣ, ଗାଈ, ଛେଳି ଇତ୍ୟାଦି। ଏସବୁ ଜୀବମାନେ ଶାକାହାରୀ ଅଟନ୍ତି। ଯେଉଁମାନେ କେବଳ ଅନ୍ୟ ଜୀବମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ବାଘ, ସିଂହ, ବିଲୁଆ, ଗଧିଆ, ଚିତାବାଘ, ଚିଲ, ବଗ ଇତ୍ୟାଦି। ଏସବୁ ମାଂସାଶୀ ପ୍ରାଣୀ ଅଟନ୍ତି। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କୁ ଖାଆନ୍ତି, ସେମାନେ ସର୍ବାହାରୀ ଅଟନ୍ତି। ଉଦାହରଣ ସ୍ୱରୂପ କୁକୁର, ଭାଲୁ, କାଉ, ମଣିଷ ଇତ୍ୟାଦି। ଏସବୁ ଜୀବମାନଙ୍କୁ ସର୍ବାହାରୀ ଅଟନ୍ତି। ଆଶା କରୁଛି ପିଲାମାନେ, ତୁମେ ଏହି ଖାଦ୍ୟର ଉତ୍ସ ବିଷୟରେ ଭଲ ଭାବରେ ବୁଝିପାରିଥିବ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।